ଗୋଟିଏ ଜଙ୍ଗଲରେ ଗୋଟିଏ ଦୁଷ୍ଟ ମାଙ୍କଡ଼ଟିଏ ରହୁଥିଲା। ତାର ନାଁ ରିଙ୍କୁ। ସେ ଅତ୍ୟନ୍ତ ଲୋଭୀ ଆଉ ଖଳ ପ୍ରକୃତିର ଥିଲା। ଗଛକୁ ଗଛ ଡେଇଁ ସବୁ ଫଳ ତୋଳି ନେଉଥିଲା। କିଛି ଖାଉଥିଲା, ଆଉ କିଛି ନ ଖାଇପାରି ନଷ୍ଟ କରୁଥିଲା। ତାର ଲୋଭ ଯୋଗୁଁ ଅନ୍ୟ ପ୍ରାଣୀମାନେ କୌଣସି ଫଳ ଖାଇ ପାରୁନଥିଲେ। ଦିନକର ଘଟଣା। ଦିନେ ଜଙ୍ଗଲ ମଝିରେ ଥିବା ଗୋଟିଏ ଗଛ ଉପରେ ରିଙ୍କୁର ନଜର ପଡ଼ିଲା। ଗଛଟି ମିଠା ଫଳରେ ଭର୍ତ୍ତି ହୋଇଥାଏ। ଗଛ ପାଖକୁ ଯାଇ ରିଙ୍କୁ ଫଳ ତୋଳି ଖାଇଲା। ଫଳଗୁଡ଼ିକ ବହୁତ ସ୍ୱାଦିଷ୍ଟ ଥିଲା। ତାର ଇଚ୍ଛା ଥିଲା ଆହୁରି ଫଳ ତୋଳି ନିଅନ୍ତା। ହେଲେ କ୍ଳାନ୍ତି ଯୋଗୁଁ ସେ ସେଦିନ ତା ଘରକୁ ଫେରି ଆସିଥିଲା। ହେଲେ ଫଳର ସ୍ୱାଦ ଭୁଲି ପାରୁନଥାଏ। ତା ପରଦିନ ପୁଣି ସେ ଗଛ ପାଖକୁ ଯାଇ ଫଳ ତୋଳି ଖାଇଲା। କହିଲା, ଓହୋ, କି ମିଠା! ପୁଣି ହାତ ବଢ଼ାଇ ଫଳ ତୋଳିବାକୁ ଲାଗିଲା। ସେହି ଗଛ ଥିଲା ଏକ ଅଦ୍ଭୁତ ବୃକ୍ଷ। ଯେତେ ଫଳ ତୋଳିଲେ ମଧ୍ୟ ସେ ଗଛରୁ ଫଳ ସରୁନଥିଲା। ସେହି ଗଛରେ ଜଣେ ଦେବତା ବାସ କରୁଥିଲେ। ଗଛଟିର ଗୋଟିଏ ଅଦ୍ଭୁତ ଗୁଣ ଥିଲା। ପ୍ରତିଦିନ ଏହିପରି ସୁନ୍ଦର ସୁନ୍ଦର କାହାଣୀ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସେହି ଗଛର ଫଳ ଯେଉଁମାନେ ଖାଆନ୍ତି, ସେମାନେ ଯଦି ଦ୍ୱିତୀୟ ଥର ସେହି ଗଛରୁ ଫଳ ତୋଳି ଖାଇବେ, ଗଛଟି କହିଉଠେ, ତୁମେମାନେ ଯେତେ ଫଳ ଖାଉଛ ଖାଅ, କିନ୍ତୁ ଫଳ ଯଦି ନଷ୍ଟ କରିବ, ତେବେ ମହା ବିପତ୍ତି ଆସିବ। ରିଙ୍କୁ କିନ୍ତୁ ଦ୍ୱିତୀୟ ଥର ଫଳ ଆଣିବାକୁ ଗଲା। ତାକୁ ବୃକ୍ଷ ଦେବତା ଚେତାବନୀ ଦେଲେ। ହେଲେ ରିଙ୍କୁ ଲୋଭ ସମ୍ଭାଳି ନପାରି ଦ୍ୱିତୀୟ ଥର ହାତ ବଢ଼ାଇ ଫଳ ଖାଇଲା, ଆଉ ନଷ୍ଟ ବି କଲା। ବୃକ୍ଷ ଦେବତା ଖୁବ୍ ଜୋରରେ ରାଗିଗଲେ, ହେଲେ କିଛି କହିଲେ ନାହିଁ। ରିଙ୍କୁ ସନ୍ଧ୍ୟାରେ ତା ଘରକୁ ଗଲା। ରାତି ହେଲା। ଚନ୍ଦ୍ର କିରଣ ପଡ଼ି ଚାରିଆଡ଼ ଚିକ୍ ଚିକ୍ କରୁଥାଏ। ରିଙ୍କୁର ମନ କିନ୍ତୁ ସେହି ଗଛରେ ଲାଖି ରହିଥାଏ। କେମିତି ସେ ଫଳଗୁଡ଼ିକ ଆଣିବ, ମନେ ମନେ ଖାଲି ଭାବି ହେଉଥାଏ। ତାପରେ ତାର ସାଙ୍ଗ ଠେକୁଆ ପାଖକୁ ଗଲା। ଠେକୁଆକୁ ସବୁ କଥା କହିଲା। ଦୁଇ ସାଙ୍ଗ ମିଶି ଗୋଟିଏ ଝୁଡ଼ି ନେଇ ସେହି ଫଳ ଗଛ ମୂଳକୁ ଗଲେ। ରିଙ୍କୁ ଗଛ ଉପରକୁ ଚଢ଼ିଗଲା। ପୁଳାଏ ଫଳ ତୋଳି ତଳକୁ ପକାଇଲା। ଠେକୁଆ ସାଙ୍ଗଟି ଫଳ ସବୁ ନେଇ ଝୁଡ଼ିରେ ରଖିଲା। ଏହି ସମୟରେ ବୃକ୍ଷ ଦେବତା ପୁଣି ଚେତାବନୀ ଦେଲେ। ହେଲେ ଦୁଇ ଜଣ ଯାକ ସେ ଚେତାବନୀକୁ ଜମା ଶୁଣିଲେ ନାହିଁ। ସେମାନେ ଫଳ ତୋଳିବାରେ ଲାଗିଲେ। ବୃକ୍ଷ ଦେବତା ଖୁବ୍ ଜୋରରେ ରାଗିଯାଇ ଅଭିଶାପ ଦେଲେ, ତୁମେ ଏ ପବିତ୍ର ବୃକ୍ଷର ନିୟମକୁ ଉଲ୍ଲଂଘନ କରିଛ। ତୁମକୁ ଏହାର ଫଳ ଭୋଗିବାକୁ ହେବ। ସଙ୍ଗେ ସଙ୍ଗେ ଭୂମିକମ୍ପ ହେଲା। ସେହି ଅଦ୍ଭୁତ ବୃକ୍ଷଟି ଜୀବନ୍ତ ହୋଇ ନାଚିବାକୁ ଲାଗିଲା। ଗଛଟି ସଙ୍ଗେ ସଙ୍ଗେ ଶୁଖିଗଲା। ସେମାନେ ଝୁଡ଼ିରେ ରଖିଥିବା ଫଳଗୁଡ଼ିକ ପାଉଁଶରେ ପରିଣତ ହୋଇଗଲା। ତାଙ୍କ ଚାରିପଟେ ନିଆଁ ଲାଗିଗଲା। ଦୁଇ ବନ୍ଧୁ ବିକଳରେ କାନ୍ଦିବାକୁ ଲାଗିଲେ। ସେମାନେ ଏପଟ ସେପଟ ଦୌଡ଼ିବାକୁ ଲାଗିଲେ। ତାପରେ ଦୁଇ ଜଣ ନିଜର ଭୁଲ ବୁଝିପାରିଲେ। ସେହିଦିନଠାରୁ ସେମାନେ ଯାହା କିଛି ଫଳ ପାଇଲେ ଅନ୍ୟ ପ୍ରାଣୀମାନଙ୍କ ସହିତ ଭାଗ ବାଣ୍ଟି କରି ଖାଇଲେ, ଆଉ ଖାଦ୍ୟ ନଷ୍ଟ କଲେ ନାହିଁ। ତାପରେ ସେମାନେ ଧୀରେ ଧୀରେ ପାପମୁକ୍ତ ହେଲେ। ପୁଣି ଅଦ୍ଭୁତ ବୃକ୍ଷଟି ଜୀବନ୍ତ ହୋଇଉଠିଲା। ସମସ୍ତେ ସେହି ଗଛର ଫଳ ଖାଇ ଖୁସିରେ ରହିଲେ।